ଧାନ ଫସଲରେ ଘାଇ ଜମିରେ ପାଣି ଭର୍ତ୍ତିକୁ ଦେଖି ଅସନ୍ତୋଷ ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁରେ ପାଣି ବଢ଼ାଇଛି ଚାଷୀଙ୍କ ଦୁଃଖ। ଧାନ ଫସଲରେ ଧାନ ପାଚି ରହିଛି, ଆଉ ଦିନେ କି ଦୁଇ ଦିନ ପରେ ଚାଷୀ ଧାନ କାଟିଥାନ୍ତା, ଆଉ ଏମିତିରେ କିଛି କ୍ଷେତରେ ମଧ୍ୟ ଧାନ କଟା ସରି ନିହଣ ପଡ଼ିଛି। ହେଲେ ଏଭଳି ପରିସ୍ଥିତିରେ ହଠାତ୍ ହଜପଲ୍ଲୀ ଦୁଧିଆ ଝରଣା ଘାଇର ଜଳ କେନାଲରେ ଆସି ଶତାଧିକ ଏକର ଚାଷ ଜମିକୁ ପ୍ରଭାବିତ କରିଛି। ଜମିରେ ଆଣ୍ଠୁ ଆଣ୍ଠୁ ପାଣି ଜମି ରହିଛି, ଯାହାଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଛି। ଦୁଧିଆ ଝରଣା ଘାଇର ପାଣିର ଅବ୍ୟବସ୍ଥା ବିଷୟରେ ଆମର ଟିକେ ଆଲୋଚନା ହେଉଛି। ସେ ବିଷୟରେ ଜଣେ ଚାଷୀ କିମ୍ବା କେହି ଜଣେ ଅଜଣା ବ୍ୟକ୍ତି ଆମର ଜାଣିଶୁଣି ପାଣି ଗେଟ୍ ଖୋଲିବା ଦ୍ୱାରା ଆମର ପାଖାପାଖି ହଜାର ଭରଣ ଖଣ୍ଡେ ବିଲରେ ଧାନ ପାଚିକି କଟାଇ ପଡ଼ିଥିଲା, ଯାହାଦ୍ୱାରା ବହୁତ ନଷ୍ଟ ହୋଇଛି। ଆମର ଯେଉଁ ବ୍ୟକ୍ତି ଆମର ଜାଣିଶୁଣି ଆମେ ହଇରାଣ କରୁଛି, ତା ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ପ୍ଲସ୍ ଆଗକୁ ଆମର ଗୋଟେ କମିଟି ଗଠନ କରି ତା'ର ଜଳସେଚନ ବ୍ୟବସ୍ଥାର ସୁବ୍ୟବସ୍ଥା କରାଯିବ। ତେବେ କିଏ ଛାଡ଼ିଲା ଘାଇର ପାଣି, ଏହାକୁ ନେଇ ଚାଷୀ ତାତିଛନ୍ତି। ସେପଟେ ପାଟରାପଲ୍ଲୀ ଗାଁର ଅନେକ ଚାଷୀ ସେହି ଘାଇଠାରେ ପହଞ୍ଚି ଏକ ସାଧାରଣ ବୈଠକ କରିଛନ୍ତି, ଆଉ ତୁରନ୍ତ ଏହାର ସମାଧାନ ସହ ଦୋଷୀଙ୍କୁ ପୋଲିସରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଘାଇର ପାଣିକୁ କିଏ ଈର୍ଷା ହୋଇ ଏଭଳି କରିଥିବା ଚାଷୀମାନେ ଜଣାଇଛନ୍ତି। ପରେ ଚାଷୀମାନେ ଘାଇର ପାଣିକୁ ବନ୍ଦ କରିବା ସହ ଜମିରେ ଜମା ହୋଇଥିବା ପାଣିକୁ ମୁଖ୍ୟ ରାସ୍ତାକୁ କାଟି କଦଳିଆ ନାଳକୁ ଛାଡ଼ିଥିବା କହିଛନ୍ତି। ସିଏ କୁଆଡ଼େ ତାଙ୍କର କ'ଣ ଅସୁବିଧା ଅଛି, ଆଜି ଆସିବେ ବୋଲି ରିପୋର୍ଟ କରିଥିଲେ। ଆମେ ବୋଲି ଆମେ ଗୋଟେ ଆମର କମିଟି ନଥିବା ଦ୍ୱାରା ଏଇଟା ହେଉଛି ଆମର, ସେଥିପାଇଁ ଆମେ ଗୋଟେ କମିଟି ଗଠନ କରିକି ଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲାଉ ବୋଲି ଆମେ ଗୋଟେ ମିଟିଂ କରିକି ଗୋଟେ କମିଟି ଗଠନ କରିବାକୁ ଚାହୁଁଛୁ। ଧାନ ତଳି ବୁଣିବା ଠାରୁ ଅମଳ କରି ଘରକୁ ଆଣିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇଥାନ୍ତି। କେତେବେଳେ ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ବଞ୍ଚାଇବା ପାଇଁ ଚାଷୀ ମଞ୍ଚାରେ ରାତି କାଟିଥାଏ, ତ ଆଉ କେତେବେଳେ ହାତୀ ପଛରେ ଘୋଡ଼ାଇବା ପାଇଁ ଘଣ୍ଟ ନିଆଁ ହୁଳା କରି ଦୌଡ଼ିଥାଏ। ତେଣୁ ଏବେର ଏଭଳି ପରିସ୍ଥିତିରେ ପ୍ରଶାସନ ଚାଷୀଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏବେ ପାଟରାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଛି, ଧାନ ପାଚିବା ସମୟରେ ଏହା ଏକ କୃତ୍ରିମ ଅବସ୍ଥା ହୋଇଛି, ଯାହାକି କେହି ଜଣେ ଘାଇରୁ ପାଣି ଛାଡ଼ିଦେବା ଫଳରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି ଧାନରେ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖାଦେଇଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।